ଆପଣ ଦେଖୁଛନ୍ତି ଆମ ଟିଭି। ଚମ୍ପୁଆ ରେଞ୍ଜରେ ଥମିବାର ନା ଧରୁ ନାହିଁ ହାତୀ ଉତ୍ପାତ। କେବଳ ଚମ୍ପୁଆ ରେଞ୍ଜରେ ବିଭିନ୍ନ ଭାଗରେ ବିଭକ୍ତ ହୋଇ 35 ଉର୍ଦ୍ଧ୍ୱ ଭାଗ ହାତୀ ଦୀର୍ଘ ଦିନ ଧରି ଉତ୍ପାତ ଜାରି ରଖିଥିବା ବେଳେ ଗତ ରାତି ଏମାନଙ୍କ ମଧ୍ୟରୁ 23 ଦଳିଆ ହାତୀ ପଲ ଯୋଡ଼ା ସେକ୍ସନ ଅନ୍ତର୍ଗତ ଝରଣ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଘରେ ଶୁଣୁଥିଲୁ ଗୋଟେ ଟାଇମ୍ରେ ଡାଇରେକ୍ଟ ଆଜ୍ଞା ଷଣ୍ଢ ବୁଲାଉଥିଲା, ଖାଲି ବାଇ ମିଷ୍ଟେକ୍ ଟିକେ ପାଇଁ ଆଉ ମରଣଟା ମୁକ୍ତ ହେଲା। ଆଉ ତୁମ ନାଁଟା ମାଉସୀ? ତୁଳସୀ ନାୟକ। ଆଚ୍ଛା, କାଲି କେତେବେଳେ ହାତୀ ଆସିଥିଲେ? ଏହି ହାତୀପୁର ଗ୍ରାମରେ ପ୍ରତି ପ୍ରଫୁଲ୍ଲ ନାୟକ, ମିଲୁ ନାୟକ ଓ ହରିହର ମହାନ୍ତିଙ୍କ ଘର ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ଏହି ହାତୀପଲ ଗତକାଲି ନୁଣ ଗୁଠାଣିଠାରେ ଜଣେ ବିଧବା ମହିଳାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ବେଳେ ଗତ ରାତିରେ ଚମକପୁର ଗ୍ରାମ ମଧ୍ୟ ଦେଇ ବୈତରଣୀ ନଦୀ ପାର ହୋଇ ଝରଣ ଗ୍ରାମରେ ପଶିଥିଲେ। ରାତିସାରା ଗ୍ରାମରେ ଉତ୍ପାତ କରିବା ସହ ଆଜି ସକାଳୁ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି।